मैं तेरी थी, मैं तेरी हूँ। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଠି ଲାଇନ୍ ପଳେଇଥିଲା ଯେ ମାମା ଆଉ ମୁଁ କ୍ଷୀରକୁ ଟିକେ ଘାଣ୍ଟୁଥିଲୁ। ତାପରେ ବାବା କିଛି ପଇସା ଦେଲା ପରେ ମୁଁ ଟିକେ କୁମ୍ପାରେ ପକାଇ ଦେଇଥିଲି। ତାପରେ ଏଠୁ ମାମାଙ୍କର ଏଟିଏମ୍ ଯେହେତୁ ଆପ୍ଲାଏ ହେଇଥିଲା, ସେଟା ବି ଆସିଥିଲା ହାରି, ମୁଁ ଏଇଟାକୁ ରିସିଭ୍ କଲି। ତାପରେ ଭାଇ ତାଙ୍କ ଡ୍ୟୁଟିର କିଛି ସାମଗ୍ରୀ ଆଣିଥିଲେ, ସେରାଙ୍କୁ ଟିକେ ମୁଁ ଭଲ ଭାବରେ ଦେଖିକି ଆପଣମାନଙ୍କୁ ବି ଦେଖେଇଛି। ଆଉ ସେଇଟା କ'ଣ ମୁକୁଟ ନା କ'ଣ, ନିହାତି ଭାବରେ କମେଣ୍ଟରେ କହିବେ ସେଇଟା କ'ଣଟେ। ଆଉ ବୁଟ, ସକ୍ସ ସବୁ କିଛି ଆଣିଥିଲେ, ସେଟା ବି ଟିକେ ଦେଖିଦେଲି। ମୁଁ କହିଲି, ଏଇଟା କ'ଣ, କା ବାହାଘର ଫାହାଘରରେ ଯିବେ ନା କ'ଣ? ମାମା କହିଲା, ନାଇଁ ନାଇଁ, ତାଙ୍କ ଡ୍ୟୁଟିରୁ ମିଳିଛି, ତାଙ୍କର ଶନିବାର ଦିନ ପ୍ରୋଗ୍ରାମ୍ ଅଛି, ସେ ଯିବେ। ତାପରେ ଆମର ଇଆଡ଼ୁ ଗୋଟେ ହଣ୍ଡା ଛେନା ବି ହେଇଯାଇଥିଲା। ଛେନା ହେବା ଭିତରେ ଲାଇନ୍ ବି ଆସିଥିଲା ହାରି। ବାକି ଆମର ଇଆଡ଼େ ବି ଗୋଟେ ହଣ୍ଡା କ୍ଷୀର ବସିଥିଲା, ଯେହେତୁ ସେଇଟା ବି ହେବାକୁ ଯାଉ ଉପରେ ଥିଲା। ତାପରେ ମୁଁ ଟିକେ ଉପରବେଳା ଯେହେତୁ ଥିଲା, ଭୁଜା ସନ୍ତୁଳା କିଛି କରିଦେଇଥିଲି। ମୋର ଇଆଡ଼େ ଭୁଜା ସନ୍ତୁଳା ହେବା ଭିତରେ ମାମାଙ୍କର ବି କ୍ଷୀର ହେଇଗଲା। କ୍ଷୀର ହେଇଗଲା ପରେ ଆମେ ଆଡ଼େଇ ଦେଇଥିଲୁ। ତାପରେ ମୁଁ ଛାତ ଉପରକୁ ବି ଯାଇଥିଲି। ଛାତ ଉପରକୁ ଯେହେତୁ ଏବେ ନୂଆ କିନି ଗ୍ରାନାଇଟ୍ରା ପଡ଼ିଛି, ଇଟାରା ବି ଥୁଆ ହେଇଥିଲା, ଯିବାକୁ ଟିକେ ଅସୁବିଧା ହେଉଥିଲା। ଛାତ ଉପରୁ ବି ଲୁଗାପଟାରାକୁ ତୋଳିକି ଆଣି ସାରିଲା ପରେ, ଭାଇଙ୍କର ବି ଯେହେତୁ ଉପରବେଳା ଧୋଇଛନ୍ତି, ତାଙ୍କର ବି ଶୁଖିନଥିଲା, ତାଙ୍କର ଏରାକ ୟୁନିଫର୍ମ ଏରାକ ଓଦା ଥିଲା। ମୁଁ ଆଉ ହେରାକ ଆଣିଲିନି, ଯେଉଁଟା ଶୁଖି ଯାଇଥିଲା ସେରାକ ଆଣିଲି ହେରି। ସେରାକ ଆଣିକି ଆସି ସାରିଲା ପରେ ମାମାଙ୍କର ଯେହେତୁ କ୍ଷୀର ହେଇଯାଇଥିଲା, ଆମେ ଆଡ଼େଇବାରେ ଲାଗି ପଇଲୁ ମାମାଙ୍କୁ ମୁଁ। ଆଉ ଯେହେତୁ ମୋ ଭୁଜା ସନ୍ତୁଳା ହେଇଯାଇଥିଲା, ମୁଁ ବି ତରବରିଆ ହେଇକି ଆସିଲା ବେଳେ ଆମ ପଡ଼ିଶା ଘର ଗାଁରେ ଆମ ମାମୁଁଙ୍କର ଜଣେ ପୁଅ ଦେଖା ହେଲେ। ତାକୁ ଡାକିଲି ଯେ ସେ କହୁଛି, ନାଇଁ, ମୁଁ ଯିବିନି। ଛୋଟ ପିଲାଟା ଯେହେତୁ କହୁଛି, ମୁଁ ଯିବିନି। ଆଉ ମୁଁ ଟିକେ ତରବରିଆ ହେଇକି ଆସିକି ଭୁଜା ସନ୍ତୁଳାକୁ ଟିକେ ଆଉଟା ଆଉଟି କଲି। ତାପରେ ଇଆଡ଼େ ତ ଛେନା ବି ହେଇ ଆସିଥିଲା, ଯେହେତୁ ଛେନା ବି ମାମା ଆଉ ମୁଁ ଆଡ଼େଇବାରେ ଲାଗି ପଇଲୁ। ମାମା ତ ଟ୍ୟାପ୍ ଟ୍ୟାପ୍ ଖୋଲିକି ଆଡ଼େଇବାରେ ଲାଗିଲା। ମୁଁ ହେଠୁ ଗାଙ୍ଗଲା ବି ଟିକେ ଧରିଦେଲି। ସେଇଠୁ ଛେନା କାଟିଲେ। ଛେନା କାଟିକି ତାର ପାଣି ଆଡ଼େଇକି ହେଠୁ ଫ୍ୟାନରେ ଥୋଇଦେଲେ, ଯେହେତୁ ଶୀତଳ ହେବ। ଶୀତ ଦିନ ନା, ବେଗି ଶୀତଳ ହେଇଯାଉଛି। ତାପରେ ଫ୍ୟାନ୍ରୁ ଆଡ଼େଇଲୁ। ମାମାଙ୍କୁ ମୁଁ ପାଣି ଭିତରେ ଛାଡ଼ିଥାଇଲା ପରେ ଛେନାକୁ ଫ୍ୟାନ୍ ତ ଲଗେଇଦେଲୁ, ତାର ସେ ଶୀତଳ ହେଲା। ଆମେ ଇଆଡ଼େ ଯେହେତୁ ଭୁଜା ସନ୍ତୁଳା କରିଦେଇଥିଲି, ମାମା ଆଉ ମୁଁ ଟିକେ ଖାଇଦେଲୁ। ଖାଇସାରିଲା ପରେ ଇଆଡ଼େ ଟିକେ କୁକୁର ପିଲାଟା ବି ବାରିପଟେ କେତେ ତ କୁକୁର ପିଲା ବୁଲୁଛନ୍ତି। କେତେ ବି କୁକୁର ପିଲା ଆସିଥିଲେ ଯେ ସବୁ ଗାଡ଼ି ଆକ୍ସିଡେଣ୍ଟରେ ବି ମରିଗଲେ ଅଧା। ଆଉ କିଛି ଚାରି ପାଞ୍ଚଟା ଖଣ୍ଡେ ଅଛନ୍ତି। ସେ ଆମ ବାରିପଟକୁ ଗୋଟେ ଆସିଥିଲା, ତାକୁ ମୁଁ ଡାକୁଛି ଚୁଚୁ କରିକି, ସିଏ ପଳେଇଲା। ସେ ଭୟରେ ପଳେଇଛି। ଖଡ଼କିନା ହେଇଗଲା କ'ଣଟେ ଯେ ଡିଆଁ ମାରିଗଲା। ତାପରେ ଏଠୁ ମୁଁ କହିଲି, ରହ ରହ। ସିଏ ଆଉ କ'ଣ ଶୁଣୁଛି କି ମୋ କଥା? ତାପରେ ଆଡ଼ୁ ଆମ ବାରିପଟେ ବି ଶିମ୍ବ ହେଇଥିଲା। ଶିମ୍ବ ଯେହେତୁ ଏବେ ଶୀତ ଦିନ, ଶିମ୍ବ ବି ଫୁଲ ଦେଲାଣି। ତାପରେ ମୁଁ କୁକୁରଟାକୁ ଟିକେ ଆଉଁସି ଦେଲି। ତାପରେ ଭାଇ ଟିକେ ରାତିରେ ଡେମୋ କରୁଥିଲେ ଯେ ମୁଁ ବି ଟିକେ ଏଇଟା ସୁଟ୍ କରିଦେଲି। ମୁଁ ଏମିତି ତାହେଲେ ପିନ୍ଧା ହେବ? ସେ କହିଲେ, ହଁ, ଏମିତି ପିନ୍ଧା ହେଉଛି। ଆଉ ଏଇ ବ୍ଲଗ୍କୁ ମୁଁ ଏତିକିରେ ସମାପ୍ତ କରିଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।